ଜୟ ଜଗନ୍ନାଥ। ଦୁନିଆରେ ସତରେ ବାସ୍ତବ ଜିନିଷ କ'ଣ ଜାଣିଛନ୍ତି? ମଣିଷ ନିଜକୁ ଅସୁବିଧାରେ ପକାଇବା ପାଇଁ ବାଟ କରେ, ଯେତେବେଳେ ସେଇ ବାଟରେ କିଛି ଉପାୟ ପାଏ ନାହିଁ, ନିରୁପାୟ ହେଇଯାଏ, ପୁଣି ନିଜକୁ ନିଜେ ସେଥିରେ ଘାଣ୍ଟି ଚକଟି ବେଶୀ ହେଇ ନିଜକୁ ପୁଣି ଏଥିରେ କ'ଣ କରେ ନା ସବୁଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରେ। ଶେଷରେ କ'ଣ କୁହେ, ମୋ ଦ୍ୱାରା କାମ ନୁହଁ, ସମ୍ଭବ ନୁହଁ, ହେଇପାରିବନି। କିନ୍ତୁ ସେ ସେଇ ଲୋକ ଥିଲା ଯେ କାମ ପ୍ରଥମେ ଆରମ୍ଭ କରିଥିଲା ସେଇ ଜିନିଷକୁ ନେଇକି। ଜୀବନରେ ସବୁବେଳେ ଗୋଟେ ସବୁ ମନେ ରଖିବେ ଆଜ୍ଞା, ଯାହା ବି କରୁଛନ୍ତି, ଯେମିତି କରୁଛନ୍ତି, ସବୁ ଜିନିଷ ଭାବି ଚିନ୍ତି ମନ ସ୍ଥିର କରି କରିବାର ଅଛି। ରହୁଛି। ଜୟ ଜଗନ୍ନାଥ।